ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଏମିତି ଏକ ବିଷୟ ଯେଉଁ ବିଷୟଟା ଆପଣମାନେ ଆପଣଙ୍କ କାନ ଦ୍ୱାରା ଶୁଣିଲେ ଆପଣଙ୍କୁ ଶାନ୍ତି ମିଳିବ ମୋକ୍ଷ ମଧ୍ୟ ମିଳିବ ଆଉ ତତ୍ପଶ୍ଚାତ୍ ମୃତ୍ୟୁ ପରେ ଆପଣଙ୍କର ଏପ୍ରକାର ଭିଡ଼ିଓଟି ଆଜିର ଭିଡ଼ିଓଟି ମୁଖ୍ୟ ପ୍ରଦାନ କରିବ ବନ୍ଧୁ ଆଜିର ଭିଡ଼ିଓଟି ହେଉଛି ଶ୍ରୀରାମ ରାମଙ୍କ ବିଷୟରେ ଆଜି ଆମେ ଆଲୋକପାତ କରିବା ଅବଶ୍ୟ ଭଗବାନ ରାମଙ୍କ ବିଷୟରେ ମୁଁ ସେମିତି କିଛି ଅଧିକା ଜାଣିନି କିନ୍ତୁ ଯେତିକି ଜାଣିଛି ଯଦି ସେତିକି ବି ଆପଣ ଶୁଣନ୍ତି ତାହେଲେ ଇଏ ଆପଣଙ୍କୁ ଏ କଳି ଯୁଗର ଭାବସାଗରରୁ ପାର କରିପାରିବ ତେଣୁ ଆଜିର ବିଷୟବସ୍ତୁ ହେଉଛି ଶ୍ରୀରାମ ରାମ ରାମ କ'ଣ ଏ ଶବ୍ଦଟି କେଉଁଠୁ ଆସିଛି କାହିଁକିନା ରାମ ଏକ ଛୁଟିଆ ନାଁ ନୁହେଁ ତାର ଅନେକ ମୂଲ୍ୟ ଅଛି ପ୍ରଥମତଃ ଆମେ ଜାଣିବା ରାମ ଶବ୍ଦଟି କେଉଁଠୁ ଆନିତ ରାମ ଦୁଇ ଅକ୍ଷରେ ମିଶିଲେ ରାମ ରା ମୋର ଶିବଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ନମ ଶିବାୟ ଏବଂ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ନମ ନାରାୟଣାୟ ତ ସେ ଓମ୍ ନମ ନାରାୟଣାୟରୁ ର ଅକ୍ଷର ଆସିଛି ସେ ଲାଇନ୍ରେ ଅନ୍ୟ କୌଣସି ର ଅକ୍ଷର ବ୍ୟବହୃତ ହୋଇନି କେବଳ ରା ଏବଂ ଶିବଙ୍କର ଯେଉଁ ବିଜୟ ମନ୍ତ୍ର ଅଛି ଓମ୍ ନମ ଶିବାୟ ସେଥିରୁ ମ ଅକ୍ଷର ଆସିଛି ଏବଂ ସେ ଓମ୍ ନମ ଶିବାୟ ଭିତରେ ମ ଅକ୍ଷର ବ୍ୟବହାର ଦ୍ୱିତୀୟ ଥର ହୋଇନାହିଁ ତେଣୁକରି ଓମ୍ ନମ ନାରାୟଣାୟ ସେଠିରୁ ରା ଏବଂ ଓମ୍ ନମ ଶିବାୟ ସେଥିରୁ ମ ଏହି ଦୁଇଟା ଜାଗର ଅକ୍ଷର ମିଳନରେ ରାମ ଶବ୍ଦଟି ଆନିତ ହୋଇଛି ଏବେ ଆମେ ଭଲ ଭାବେ ବୁଝିଗଲେ ଯେ ରାମ ଶବ୍ଦଟି କେଉଁଠୁ ଆସିଛି ବନ୍ଧୁ ରାମ ତାଙ୍କ ଜୀବନରେ ସେ ଅନେକ ଭଲ କାମ ପୁଣ୍ୟ କାମ କରିଯାଇଛନ୍ତି ତାଙ୍କ ସହିତ କେହି ବି ତୁଳନା ହୋଇପାରିବେନି କାହିଁକିନା ଭଗବାନଙ୍କର ଯେଉଁ ଦଶ ଗୋଟିଏ ଅବତାର ଅଛନ୍ତି ଦଶ ଗୋଟିଏ ଅବତାର ମଧ୍ୟରୁ ରାମ ଅବତାର ହେଉଛନ୍ତି ଅନ୍ୟତମ ତାଙ୍କ ଅବତାର କାଳ ମଧ୍ୟରେ ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରି ଆସିଛନ୍ତି ନିଜେ ପଛେ ବିପଦରେ ପଡ଼ିଛନ୍ତି ସବୁବେଳେ ଅନ୍ୟକୁ ଉଦ୍ଧାର କରିଛନ୍ତି କେମିତି ନା ଆପଣଙ୍କୁ ଦୁଇଟା ଉଦାହରଣ ଦେଇକି ବୁଝାଇଦେବି ଆଉ ସେ ବେଶି କିଛି ଜାଣିନି କିନ୍ତୁ ଯେତିକି ବି ଜାଣିଛି ଆପଣମାନଙ୍କୁ ସେତିକି ବୁଝାଇଦେବି ପ୍ରଥମତଃ ଆମେ ଦେଖିବା ଅଙ୍ଗଦ ଅଙ୍ଗଦ କିଏ ନା ମହାବଳୀ ବାଳୀଙ୍କ ପୁତ୍ର ଏକ ତଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାମ ବାଳୀକୁ ବଧ କରିଥିଲେ ଏବଂ ବାଳୀଙ୍କୁ ବଧ କରିବା ପରେ ସୁଗ୍ରୀବଙ୍କୁ କିସ୍କିନ୍ ଥର ରାଜା କରିଥିଲେ ସେସବୁ କଥା ଛାଡ଼ି ଦିଅନ୍ତୁ ରାମାୟଣର ଶେଷ ପର୍ବକୁ ଆସିବା ଯେତେବେଳେ ରାମଚନ୍ଦ୍ର ରାଜା ହେଇଥିଲେ ଏପଟେ ରାମଚନ୍ଦ୍ରଙ୍କର ରାଜ୍ୟ ବୈଷକ ଚାଲିଛି ଏପଟେ ଅଙ୍ଗତ ଛିଡ଼ା ହେଇଛନ୍ତି ସେଠି ଅଙ୍ଗତ ମନେ ମନେ ଭାବୁଛନ୍ତି ମୋ ବାପାଙ୍କୁ ମାରିକି ମୋ ଦାଦାଙ୍କୁ ରାଜା କରାଇଲେ ଯୋଉଠି ବାପାଙ୍କ ଅନ୍ତେ ମୁଁ ରାଜା ହେବା କଥା ସେଇଠି ମୋ ଦାଦା ରାଜା ହେଇଛନ୍ତି ଆଉ ଏସବୁ ହେଇଛି କେବଳ ଏଇ ରାମଙ୍କ ପାଇଁ ଏ ଗୋଟାଏ ଜିନିଷ ତା ମନରେ ଭାବି ଦେଇଛନ୍ତି ସେଠି ରାମଚନ୍ଦ୍ର ଅଙ୍ଗତଙ୍କ ପାଖକୁ ଆସି কি যে তুমাৰ এই যি মনোকামনা অৱশ্য দিনি দিনে পূৰ্ণ হ'ব সেইটো অংগত নিজৰ ভুল বুজি পাৰিলে এটা যো ক্ষমা প্ৰাৰ্থনা কৰিলে কৈছিল কি প্ৰভু মোৰ ভুল হৈ যায় কিন্তু ৰামচন্দ্ৰ কৈছিল কি নাই এইটো তোমাৰ ভুল নুহ এইটো প্ৰকৃতিৰ নিয়ম প্ৰকৃতিৰ লীলাখে আৰু দিনীয়া দিনে সত্য প্ৰমাণিত হ'ব আগামী যুগৰে মানে দ্বপৰ যুগৰে মই যেতিবলে শ্ৰীকৃষ্ণ অৱতাৰ নেবি তুমি যাৰাশৰ ৰূপে জন্ম নেবৰি চৰবিধৰে মোৰ জীৱন হানি হ'ব আৰু এইটাই হ'ব তুম পিতৃহতাৰ প্ৰতিশোধ এতিয়া কথা সেইদিন অংগদে কৈ দিয়ে কেৱল অংগদেপাই ରାମଚନ୍ଦ୍ର ନିଜ ନର୍କକୁ ନିଜ ମରଣ ମୁହଁକୁ ଟାଣି ହେଇଯାଇଥିଲେ ଏ ତ ଗଲା ପ୍ରଥମ କାରଣ ଦ୍ୱିତୀୟ କାରଣ ହଉଛି ହନୁମାନଙ୍କ କଥା ଠିକ ସେମିତି ସେ ଯୁଦ୍ଧ ରାମାୟଣ ଶେଷ ପର୍ବ କଥା ମୁଁ କହୁଛି ଶେଷ ପର୍ବରେ ରାମଚନ୍ଦ୍ର ରାଜଶାସନ କରୁଥାନ୍ତି ଲଙ୍କାରୁ ଯେଉଁମାନେ ପାତ୍ର ମନ୍ତ୍ରୀ ରାଜା ସେନା ସାମନ୍ତ ସମସ୍ତେ ଆସିଥିଲେ ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କଲେ କିନ୍ତୁ ହନୁମାନଙ୍କୁ ଡାକିଲେ ନାହିଁ ହନୁମାନଙ୍କୁ ପଚାରିଲେ ନାହିଁ ହନୁମାନ ସେଇଠି ମନରେ ଭାବିଥିଲେ ମୁଁ ପ୍ରଭୁଙ୍କ ପାଇଁ କ'ଣ ନ କରିଛି ଗନ୍ଧମାଦନ ପର୍ବତ ଆଣିବା ପାତାଳକୁ ଯାଇକି ପ୍ରଭୁଙ୍କୁ ଉଦ୍ଧାର କରିବା ଲଙ୍କା ଦହନ କରିବା ସୀତାମାତାଙ୍କୁ ଠାବ କରିବା ଇତ୍ୟାଦି ଅନେକ କାମ ମୁଁ କରିଛି କିନ୍ତୁ ପ୍ରଭୁ ମୋତେ ସ୍ମରଣ ନ କରିକି ଅନ୍ୟମାନଙ୍କୁ ସ୍ମରଣ କରିଛନ୍ତି ଏହି କଥା ଯେତେବେଳେ ମନରେ ଭାବି ନେଇଛନ୍ତି ରାମଚନ୍ଦ୍ର ତୁରନ୍ତ ସିଂହାସନରୁ ଉଠି ଆସିଲେ ଏବଂ ହନୁମାନଙ୍କୁ କହିଥିଲେ କି ତୁମର ଏଇ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ହନୁମାନ ଜାଣିପାରିଲେ ତା ଏବଂ ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଗୋରୁ ତଳେ ପଡ଼ିଗଲେ ଏବଂ କହିଲେ କି ପ୍ରଭୁ ମୁଁ ଯେଉଁ ମନରେ ଚିନ୍ତା କରିଥିଲି ଯେଉଁ ଜିନିଷ ଚିନ୍ତା କରିଥିଲି ମୋର ଭୁଲ ହେଇଯାଇଛି ଆପଣ ମୋତେ କ୍ଷମା କରିଦିଅନ୍ତୁ କିନ୍ତୁ ରାମଚନ୍ଦ୍ର କହିଥିଲେ କି ନୁହଁ ଭକ୍ତ ଯେଉଁ ମନସ୍କାମନା ନେଇକି ପ୍ରଭୁଙ୍କ ପାଖକୁ ଆସିଥିବ ସେ ମନସ୍କାମନା ପ୍ରଭୁ ଅବଶ୍ୟ ପୂର୍ଣ୍ଣ କରିବେ ଏବଂ ତୁମର ଏଇ ମନସ୍କାମନା ଏମିତି ପୂର୍ଣ୍ଣ ହେବ ଆଜିଠାରୁ ଆଗାମୀ ତାଳକାଳ ପର୍ଯ୍ୟନ୍ତ ଯେଉଁଠି ଆପଣଙ୍କ ମନ୍ଦିର ଥିବ ସେଠି ମୋ ମୂର୍ତ୍ତି କେବେ ପୂଜା ହୋଇପାରିବ ନାହିଁ ଏବଂ ଯେଉଁଠି ମୋ ମୂର୍ତ୍ତି ଥିବ ସେଇଠି ତୁମର ମୂର୍ତ୍ତି ନିଶ୍ଚିନ୍ତ ପୂଜା ହେବ ଏହା ଅବଶ୍ୟ ଭାବି ଏହି କଥା ରାମଚନ୍ଦ୍ର ହନୁମାନଙ୍କୁ ସେଦିନ କହିଥିଲେ ତେଣୁକରି ଆପଣ ତ ଲକ୍ଷ୍ୟ କରିଥିବେ ଆଜିକାଲି ଯେତେ ଯୁଆଡ଼ୁ ବି ହନୁମାନଙ୍କ ମନ୍ଦିର ଅଛି ସେଇଠି ରାମଙ୍କ ମୂର୍ତ୍ତି ନାହିଁ କି ରାମଙ୍କର ଫଟୋ ମଧ୍ୟ ସେଇଠି ନାହିଁ ଏବଂ ଯେଉଁଠି ରାମଙ୍କ ମନ୍ଦିର ଅଛି ସେଇଠି ହନୁମାନଙ୍କ ମୃତ୍ୟୁ ହେଉ କିମ୍ବା ଫଟୋ ହେଉ ନିଶ୍ଚିନ୍ତ ଅଛି ଇଏ ହେଉଛି ରାମଚନ୍ଦ୍ରଙ୍କର ପ୍ରଭୁ ପଣିଆର ଏକମାତ୍ର ମହତ୍ଵ ବନ୍ଧୁ ଏହା ଆଗକୁ ତ ମୁଁ ଆଉ ସେମିତି କିଛି କହିପାରୁନି ଯେହେତୁ ଜାଣିଥିବି କିନ୍ତୁ ନ ଜାଣିଥିବି ତେଣୁକରି ଏ ବିଷୟରେ ଆଉ କିଛି କହିପାରୁନି ଏବଂ ଯେତିକି ବି ଜାଣିଛି ଆଜିର ରାମ ନାମର ମହତ୍ତ୍ୱ ଆମେ ଏତିକି ରଖିବା ଏହାର ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ ଆମର ଚଳିତ ମାସ ଦଶ ତାରିଖ রামনবমী রাম নামর মহত সম্পূর্ণ মহত্ব সম্পূর্ণভাবে পাবে এবং আজের ভিডিওটি এত শেষ করছে আগুকু যা আগর আপনার কই রকু কি যে যদি আপনার এ যা মো চ্যানেল প্রথম থর আস্ত কিংবা মো ভিডিও প্রথম থর প্লিজ দয়া করে লাইক সেয়ার আবসক্রাইব করবে এবং তাস্ত সবসক্রাইব তলে রেড বটনকু দুলবে ভুলিবে নাই মোটর বিনম প্রার্থনা রয়েছে টাথনা দর্শক বন্ধু শুভ সকাল